ଗୋଟିଏ ଭଉଣୀ ତା ଭାଇକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଏମଏଲଏ ଦୀପାଲି ଦାସ, ଆଉ ଗୋଟିଏ ଭଉଣୀ ଆପଣ ଯେ ନ୍ୟାୟର ଲଢ଼େଇ ଲଢୁଛନ୍ତି, କେତେ କଷ୍ଟଦାୟକ ଭଉଣୀ ଏବେ ଏବେ ଗାଁକୁ ଆସିଥିବେ, ଭେଟ ହୋଇଥିବେ, କେତେ କଷ୍ଟଦାୟକ? ବହୁତ କଷ୍ଟ ଲାଗୁଛି, ହେଲେ ବି କିଛି କରିପାରୁନୁ, ହେଲେ ଆମେ ତ ନ୍ୟାୟ ଦରକାର ନା, ଆଉ ଆମେ କିଛି ବି ଚାହୁଁନୁ। ଆଉ ଯୋଉ ଭାଇ ଅଛନ୍ତି ତାଙ୍କ ଜୀବନ ପାଇଁ ତାଙ୍କୁ ମାନେ ସେ ଯେମିତି ଭଲ ଟ୍ରିଟମେଣ୍ଟ ନେଇକି ଭାଇ ଯେମିତି ଠିଆ ହଉଥିଲେ ଆମ ଘର ଆଗରେ, ଯେମିତି ଠିଆ ପୁଣି ଆସି ଆମ ଘର ଦ୍ୱାର ଠିଆ ହେଇପାରିବେ, ଆମେ ସେତିକି ମାନେ ଆଶା କରୁଛୁ। ଭଉଣୀ କେବେ ଲାଷ୍ଟ ଗାଁକୁ ଆସିଥିଲେ? ଆସିଥିଲେ କୁମାରପୂର୍ଣ୍ଣିମା ଓଷା ପାଇଁ, ସୋମବାର ଯାଇଛନ୍ତି ଘରୁ। ଯୋଉଦିନ ଆକ୍ସିଡେଣ୍ଟ ହେଲା, ମଙ୍ଗଳବାର ଦିନ ଆକ୍ସିଡେଣ୍ଟ ହେଲା, ସେ ସୋମବାର ଦିନ ସକାଳୁ ଯାଇଛନ୍ତି। ଲାଷ୍ଟ କଲ୍ ଆପଣ କେବେ କଥା ହେଇଥିଲେ? ଲାଷ୍ଟ ସେଇ କୁମାରପୂର୍ଣ୍ଣିମା ଦିନ ଦେଖା ହେଇଥିଲୁ। ଆଉ ଏଇଠି କେତେ ସ୍ମୃତି ଥିବ ଲାଷ୍ଟ କୁମାରୀ ପୂର୍ଣ୍ଣିମା ଆପଣମାନେ ସେଲିବ୍ରେଟ କରିଥିବେ? ନା ସେଠି ସେ ରୁହନ୍ତି, ଆମେ ଏଠି ରୁହୁ। ଏଇଥର ଯୋଉ ଆସିଥିଲେ ହେଇଥର, ସେ ଏଠି ଆମର ପ୍ରପର ଘର, ସେ ସେଠି ରୁହନ୍ତି, ସରପରେ ରୁହନ୍ତି। ଆଜ୍ଞା। ଆଚ୍ଛା, ଏଇ ଯୋଉ କଥା ଆସୁଛି ଯେ ଭଉଣୀ କଥା ଆସୁଛି, ଦୀପାଲି ଦାସ ତାଙ୍କ ଭଉଣୀ ଏମଏଲଏ ବିଶାଲ ଦାସ, ବଡ଼ ଲୋକ ମନ ଛୋଟ? ଆମେ ଆଉ କ'ଣ, ତାଙ୍କର ବଡ଼ ଲୋକ ସେ ବଡ଼, ଆମେ ଗରିବ, ଆମେ ଆଉ କ'ଣ କହିପାରିବୁ? ତଦନ୍ତ ଠିକ୍ ସେ ହଉନି ହଉନି ବୋଲି ତ କିଛି ଆମ ଘର ମାନେ କିଛି ଫୋନ କଲେ ଆସୁନି, କିଛି ମାନେ ଯୋଗାଯୋଗ ନାହିଁ। ଆଜି ଫୋନ କଲେ ଆସନ୍ତା, ଯୋଗାଯୋଗ କରନ୍ତି ଭାଇଙ୍କ ପାଇଁ। ରାଗ ତ ବହୁତ ଆସୁଛି, ହେଲେ କଣ୍ଟ୍ରୋଲ କରିବାକୁ ରହିବାକୁ ପଡୁଛି, ଆମେ ଆଉ କଣ କରିବା, ଆମେ ତ ଗରିବ ନା, ଆମେ ଆଉ କଣ କରିପାରିବୁ? ବିଶାଲ ଦାସଙ୍କୁ ଆପଣ ଟିଭି ମାଧ୍ୟମରେ କଣ କହିବା ପାଇଁ ଚାହିଁବେ? ଆମକୁ ନ୍ୟାୟ ଦରକାର, ମୋ ଭାଇଙ୍କୁ ମାନେ ଭଲ ଭାଇ ହେଇକି ଆମ ପାଖରେ ଯେମିତି ଠିଆ ହେଇପାରୁ, ଏତିକି ଦରକାର, ଆମେ ଆଉ କିଛି ଦରକାର ଚାହୁଁନୁ। ଆପଣଙ୍କୁ ଲାଗୁଛି ସେ ଶୁଣିବେ? ଠାକୁରଙ୍କ ଉପରେ ଇଚ୍ଛା, ଆମେ କାହା ମନରେ ତ ନାହୁଁ ନା, ତାଙ୍କ ମନରେ କଣ ଥିବ ସେ ଜାଣିଥିବେ। ଆପଣ କାଲି ଗୋଟେ ରାକ୍ଷୀ କଥା ବି କହୁଥିଲେ, ଆମ ଭାଇ ଯାହା ହେଲେ ସେ ଗୋଟେ ଭଉଣୀ, ଯେମିତି ସମିତିଙ୍କର ଭାଇ ଭଉଣୀ ଅଛନ୍ତି, ଆମର ବି ଭାଇ ଭଉଣୀ, ଆମର ଗୋଟେ ଖୁସି ପରିବାର ଅଛି ନା, ସେତିକି କହୁଥିଲୁ। ଆପଣ ତାଙ୍କ ଭାଇ ହେବେ ଲୋପାମୁଦ୍ରା ମ୍ୟାଡମଙ୍କର, କେବେ ଲାଷ୍ଟ କଥା ହେଇଥିଲେ, ଦେଖା ହେଇଥିଲା? ସେଇଦିନ ଯୋଉ ମୁଁ ଚେନ୍ନାଇରେ ଥିଲି, ସେଦିନ କଲ୍ ଆସିଥିଲା କି ଆପଣଙ୍କ ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଛି। ଆପଣ ଚେନ୍ନାଇରେ ଥିଲେ? ଚେନ୍ନାଇରେ ଡ୍ୟୁଟିରେ ଥିଲି। ତାପରେ ବାପାଙ୍କୁ କଲ୍ କରି କହିଥିଲି, ବାପା ଯାଇଥିଲେ, ସେଇଦିନ ହିଁ ଦୁଇଟା ବେଳେ ମୁଁ କଥା ହେଇଥିଲି, ତା ଶୁଣୁ ଶୁଣୁ ଚାରିଟା ବେଳେ ଘଟଣା ଶୁଣୁ ଏଇଆ। ମାନେ ଏଇଠି ଓଡ଼ିଶାରେ ସବୁ ବଡ଼ ଲୋକ ବୋଲି ତାଙ୍କ ପାଇଁ ଆଇନ ଅଲଗା, ସେଠି ତାଙ୍କୁ ପଚରା ଉଚରା କରିବା ଦରକାର, ସିସିଟିଭି ଫୁଟେଜ କୁଆଡ଼େ ଗଲା, ଯଦି ଆକ୍ସିଡେଣ୍ଟ ହେଉଛି ଏଇଟା ତ ମାନବିକତା ଯେ ଇମିଡିଏଟଲି ତାଙ୍କୁ ହସ୍ପିଟାଲକୁ ନେବ। ହଁ, ଏଇଟା ତ ଆମର ସମସ୍ତେ ଦେଖୁଛନ୍ତି, ମାନେ କିଛି ଗରିବ ଲୋକଙ୍କ ପାଇଁ କିଛି ନାହିଁ, ତା ବଡ଼ ଲୋକ ତାଙ୍କ ପାଇଁ ବଡ଼, ଆମେ ଆଉ କ'ଣ କରିବୁ? ଆପଣ ଲାଗୁଛି ବିଶାଲ ଦାସ ସେଥିରେ ଥିଲେ ଗାଡ଼ିରେ? ତ ଅବଭିଅସ୍ଲି ତାଙ୍କରି ଗାଡ଼ି ନା, ତାଙ୍କରି ଗାଡ଼ିରେ ଆଉ କିଏ ଥିବେ, ସେ ହିଁ ଥିବେ, ଏତେ ବଡ଼ ଗାଡ଼ିରେ ଆଉ କିଏ ବସିବେ? ଭଉଣୀ ସେଠି କ'ଣ କରୁଥିଲେ ଭୁବନେଶ୍ୱରରେ? ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ, ଜବ୍ କରୁଥିଲେ। ଇଏ ଆପଣଙ୍କ ପରିବାର ପାଇଁ ନିହାତି ଗୋଟେ ବଡ଼ ଶକ୍ତ ଆଘାତ ଦେଇଛି, ଏବଂ ସବୁଠୁ ବଡ଼ କଥା ହେଉଛି କି ସେମାନେ ଏପର୍ଯ୍ୟନ୍ତ ଥରେ ବି ଫୋନ୍ ବି କଲେନି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ବି କରୁନାହାନ୍ତି, ଯୋଗାଯୋଗ କଲ୍ କିଛି ବି ନାହିଁ, ଏମିତିକି ଶୁଣିକି ଟିକେ ମେଡିକାଲ ଥିଲା ବେଳେ ବି ଟିକେ କଲ୍ ବି କଲେନି କି କେମିତି କ'ଣ ଅଛନ୍ତି କ'ଣ ନାହିଁ, ଏପର୍ଯ୍ୟନ୍ତ ବି ଆସିଲେନି ଟିକେ ଘରକୁ ବି, ସମ୍ବନ୍ଧ କିଛି ବି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।